गोटे जंगल रे गोटे काऊ आउ टुनी चढ़ई भल सांग थिले। सेमाने सांग होई खाइबा आनिबा पई जाउथुले आउ समय पाइले एकाठी बसी गपसप करुथुले। एमिति गोटे दिन सेमाने गछ मूଳରେ बसी कथा हेउथुले। हठात चढ़ई आउ काऊ देखिले तांक आड़कू गोटे सुंदर चढ़ई उड़ी उड़ी आसुची। अरे काऊ सेपटे देख। काऊ सेपटକୁ ଅନେଇ ଦେଖିଲା ଗୋଟିଏ ସୁନ୍ଦର ଚଢ଼େଇ ତାଙ୍କ ଆଡ଼କୁ ଉଡ଼ି ଉଡ଼ି ଆସୁଛି। ଆରେ ତୁ କିଏ? ତୁ କଣ ଏ ଜଙ୍ଗଲକୁ ନୂଆ ଆସିଛୁ? ଆମେ ତ ତତେ ଆଗରୁ ଏ ଜଙ୍ଗଲରେ ଦେଖିନୁ। ମୋ ନା ପରୀ। ମୁଁ ଏ ଜଙ୍ଗଲକୁ ନୂଆ କରି ଆସିଛି। ମୋର ଏ ଜଙ୍ଗଲରେ କେହି ବି ସାଙ୍ଗ ନାହାନ୍ତି। ଆରେ ପରୀ, ତମେ ଜମା ବି ଚିନ୍ତା କରନି। ଆଜିଠାରୁ ମୁଁ ତମ ସାଙ୍ଗ ହେବି ଆଉ ତମ ସହିତ ବୁଲିବା ପାଇଁ ଯିବି। ଏମିତି କହି ପରୀ ଆଉ ଟୁନି ଚଢ଼େଇ ସେଠାରୁ ଚାଲିଗଲେ। ଏମିତି କିଛି ଦିନ ସେମାନେ ବୁଲୁଥିଲେ। କାଉ ବିଚରା ଏକାଟିଆ ମନ ଦୁଃଖରେ ବସିଥାଏ। ବର୍ଷା ଦିନ ଚାଲୁଥିଲା। 3 ଦିନ ଧରି ଜଙ୍ଗଲରେ ବର୍ଷା କମୁନଥିଲା। ଏପଟେ ଟୁନି ଚଢ଼େଇ ଆଉ ତା ଛୁଆ ବର୍ଷା ଛାଡ଼ିବାକୁ ଅପେକ୍ଷା କରି ରହିଥିଲେ। हे भगवान, ए वर्षा तो छाड़िबार ना ही नौनी। घरे तो सब खाइबा सरी जाइछि। मोर मो पाई चिंता नाही। मु उपास रे रही जीवी। हेले मु मो छुआ को केमिति बुझेई? सेतिकी बेले टुनी चढ़ईर छुआ ताकू खाइबाकू मागिला। माँ माँ, मते भोक लागुछि। मते किछि खाइबा पाई दियो। मु कौन करिबी धन, ए वर्षा तो छाड़िबार ना ही नौनी। तू गोटे काम कर, तू पानी पी कि सोई पड़। वर्षा छाड़िले मु तो पाई मीठा मीठा फल आनिबी। नाई माँ, मु पानी पी कि सोईबिनी। तमे मते 2 दिन हेलानी खाली पानी पीवा पाई दउछ। मु किछि खाइबी। मते किछि खाइबा पाई आनी कि दियो। टुनी चढ़ई बहुत समय चिंता कला। तापरे ता छुआକୁ कहिला, हो मु जाउची परी चढ़ई पाखरु किछि खाइबा मागिकी आनिबी। मु न आसिला पर्यंत तू घरु कुआडे भी जिबुनी। हो माँ, तमे जाओ। तमे न आसिला पर्यंत मु घरु कुआडे भी जिबिनी। एमिति कही टुनी चढ़ई परी चढ़ईर घरକୁ ଚାଲିଗଲା। କିଛି ସମୟ ଗଲା ପରେ ପରୀ ଚଢ଼ईର ଘର ପଡ଼ିଲା। ପରୀ ଚଢ଼ଇ ତା ଘରେ ବସିଥିଲା। ହଠାତ୍ କବାଟ ବାଡ଼େଇବାର ଶବ୍ଦ ଶୁଭିଲା। କିଏ ଡାକୁଛି ଏତେ ରାତିରେ? ମୁଁ ଟୁନି ଚଢ଼ଇ ଡାକୁଛି। ଜଲ୍ଦି କବାଟ ଖୋଲ ପରୀ ଚଢ଼ଇ। ଟୁନି ଚଢ଼ଇ, ତମର ଏତେ ରାତିରେ ମୋ ପାଖରେ କି କାମ? ମୁଁ କବାଟ ଖୋଲି ପାରିବିନି। ମୋ ଦେହ ଭଲ ନାହିଁ। ତମେ ଏଠୁ ଚାଲିଯାଅ। ସେମିତି କୁହନି ପରୀ ଚଢ଼ଇ। ମୁଁ ବହୁତ ଆଶା ନେଇକି ତମ ପାଖକୁ ଆସିଛି। ମୋ ଛୁଆ ଘରେ ଉପାସରେ ଅଛି। ତମେ ମତେ କିଛି ଖାଇବାକୁ ଦିଅ। ବର୍ଷା କମିଲେ ମୁଁ ଫେରେଇ ଦେବି। ନାଇଁ, ମୋ ଘରେ ଖାଇବା ବହୁତ କମ୍ ଅଛି। ବର୍ଷାରେ ମୁଁ କ'ଣ ଖାଇବି? ଯଦି ତମକୁ ଦେଇଦେବି ମୁଁ କିଛି ସାହାଯ୍ୟ କରିପାରିବିନି। ତମେ ଏଠୁ ଚାଲିଯାଅ। ବିଚାରୀ ଟୁନି ଚଢ଼ଇ ପରୀ ଚଢ଼ଇ ଘରୁ ନିରାଶ ହୋଇକି ଆସିଲା ପରେ ସେ ଚିନ୍ତା କଲା, ମୁଁ ଯାଉଛି କାଉ ଘରକୁ ଯିବି। ମୁଁ ଜାଣିଛି କାଉ ମତେ ନିଶ୍ଚୟ ସାହାଯ୍ୟ କରିବ। ସେ ମତେ କେବେ ମନା କରିବନି। ଏମିତି କହି ଟୁନି ଚଢ଼ଇ କାଉ ଘରକୁ ଗଲା। କିଛି ସମୟ ଗଲା ପରେ ସେ କାଉ ଘରେ ପହଞ୍ଚିଗଲା। ଆରେ କାଉ, ତୁ ମତେ ଟିକେ ସାହାଯ୍ୟ କର। ମୋ ଛୁଆ ଭୋକରେ ଅଛି। ସେ 2 ଦିନ ହେଲା କିଛି ବି ଖାଇନି। ମତେ କିଛି ଖାଇବା ପାଇଁ ବର୍ଷା କମିଲେ ମୁଁ ତତେ ଫେରେଇ ଦେବି। ଇଏ ତୁ କଣ କହୁଛୁ ଟୁନି ଚଢ଼େଇ? ତୋ ଛୁଆ କଣ ମୋ ଛୁଆ ନୁହେଁ? ତୁ କିଛି ସମୟ ଅପେକ୍ଷା କର। ମୁଁ ଏବେ ତୋ ପାଇଁ ଖାଇବାକୁ ନେଇକି ଆସୁଛି। କାଉ ଖାଇବା ଆଣି ଟୁନି ଚଢ଼େଇକି ଦେଲା। ଟୁନି ଚଢ଼େଇ, ମୋ ପାଖରେ ଏତିକି ଖାଇବା ଥିଲା। ତୁ ଆଉ ତୋ ଛୁଆ ଆଜି ଖାଇକି ଶାନ୍ତିରେ ଶୋଇ ପଡ଼ିବ। ଆଉ ମୁଁ ତୋର ଏ ଋଣ କେବେ ବି ସୁଝି ପାରିବିନି। ମୁଁ କିଛି ଦିନ ହେଲା ତୋ ସାଙ୍ଗରେ ଯାହା କରିଛି ସେଥିପାଇଁ ମତେ କ୍ଷମା କରିଦବୁ। ଏମିତି କହି ଟୁନି ଚଢ଼େଇ ଖାଇବା ନେଇକି ତା ଘରକୁ ଫେରିଲା। ଖାଇବା ଆଣିକି ତା ଛୁଆକୁ ଦେଲା। ଆଉ ତା ଛୁଆ ଖୁସିରେ ଖାଇବା ଖାଇଲା। ତା ପରଦିନ ବର୍ଷା କମିଗଲା। କାଉ ଆଉ ଚଢ଼େଇ ଆଗ ଭଳି ସାଙ୍ଗ ହେଇଗଲେ।